ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ଠପ୍, ଲୋକେ ହନ୍ତସନ୍ତ। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ଗୁଳୁଦୁପସି ଗ୍ରାମରେ 15 ଦିନ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ବସୁଧା ଯୋଜନାରେ ବଡ଼ ପାଣି ଟାଙ୍କି ହୋଇଛି, କିନ୍ତୁ ଘରକୁ ପାଣି ଆସିବା ବନ୍ଦ ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିଲାଗି ସେମାନେ ପ୍ରଥମ ଦିନରୁ ପାଣି ବ୍ୟବସ୍ଥା କରିବାକୁ ଆପତ୍ତି କଲେ ମଧ୍ୟ ପଞ୍ଚାୟତରେ କେହି ଶୁଣିବାକୁ ନାହିଁ। ବହୁଦିନ ହେବ ଓଭରହେଡ୍ ପାଣି ଟାଙ୍କି ତିଆରି ସରିଥିଲେ ମଧ୍ୟ ପାନୀୟ ଜଳ ଯୋଗାଣ ହୋଇନଥିଲା। ତେବେ ପାଣି ଯୋଗାଣ ହେବା ପରେ ପୁଣି ବନ୍ଦ ହେବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ପାଖରେ ଆଉ ପିଇବା ପାଣି ପିଇବାକୁ ଆଉ ବ୍ୟବସ୍ଥା ନଥିବାରୁ ଏହି ପାଣି ଟାଙ୍କି ହିଁ ଏକମାତ୍ର ସାହା ଭରସା। ବୈଷୟିକ ତ୍ରୁଟି ସଜାଡ଼ି ଜଳ ଯୋଗାଣ ତୁରନ୍ତ ବାହାର କରିବାକୁ ଗ୍ରାମବାସୀମାନେ ମିଳିତ ଭାବେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍।